ଆନନ୍ଦପୁର କେଉଁଝର ଜିଲ୍ଲା ବନଖଣ୍ଡ ପକ୍ଷରୁ ଆନନ୍ଦପୁର ବନଖଣ୍ଡ ସଭାଗୃହଠାରେ ସାପ ଧରିବା ଓ ସୁରକ୍ଷିତ ଭାବେ ସାପକୁ ଜଙ୍ଗଲରେ ଛାଡ଼ିବା ନିମନ୍ତେ ଆନନ୍ଦପୁର ବନଖଣ୍ଡ ସଭାଗୃହଠାରେ ବନାଧିକାରୀ ପ୍ରଶାନ୍ତ କୁମାର ପଣ୍ଡାଙ୍କ ନେତୃତ୍ୱରେ ପ୍ରଶିକ୍ଷଣ ଶିବିର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। ଆନନ୍ଦପୁର ହଦକର ଦେଓଗାଁ ବ୍ରାହ୍ମଣୀପାଳ ଚାରିଗୋଟି ରେଞ୍ଜର ରେଞ୍ଜ ଅଫିସର, ଫରେଷ୍ଟର, ଫରେଷ୍ଟ ଗାର୍ଡ ପ୍ରମୁଖ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ। ଭୁବନେଶ୍ୱର ଦକ୍ଷ ପ୍ରଶିକ୍ଷକ ଶୁଭେନ୍ଦୁ ମଲ୍ଲିକ ଓ ଦୁଇଜଣ ସହ ପ୍ରଶିକ୍ଷକ ଯୋଗ ଦେଇ ସାପ ଧରିବା ଓ ସୁରକ୍ଷିତ ଭାବେ ସାପକୁ ଜଙ୍ଗଲରେ ଛାଡ଼ିବା ସମୟରେ ସାପକୁ ଛଡ଼ାଯାଉଥିବା ସ୍ଥାନର ସାପ ସୁରକ୍ଷିତ ଭାବେ ବଞ୍ଚିପାରିବ ଏବଂ ସାପକୁ ଧରିବା ସମୟରେ ପୋଷାକ ଏବଂ ଜୋତା ବ୍ୟବହାର ସମ୍ବନ୍ଧୀୟ ତାଲିମ ପ୍ରଦାନ କରିଥିଲା। ସାପକୁ ନେଇ ଲୋକମାନଙ୍କୁ ଭୟଭୀତ କରୁଥିବା ବ୍ୟକ୍ତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଏବଂ ଜଙ୍ଗଲ ଆଇନ ଅନୁଯାୟୀ ସାପକୁ ନେଇ ନୂତନ ଆଇନ ପ୍ରଶିକ୍ଷଣ କରାଯାଇଛି। ଆଜିର ଏହି ପ୍ରଶିକ୍ଷଣକୁ ସଫଳ କରିବା ପାଇଁ ସହକାରୀ ବନାଧିକାରୀ ଅଶୋକ କୁମାର ବିଶ୍ୱାଳ, ପ୍ରବୀର କୁମାର ମୁର୍ମୁଙ୍କ ସମେତ ଆନନ୍ଦପୁର range officer Nabakishore Nayak, Deogaon range officer ଏବଂ ସହକାରୀ ବନାଧିକାରୀ ଉମାକାନ୍ତ ଦାସ, ହଦକର ରେଞ୍ଜ ଅଫିସର ମାର୍ଶଲ କିସ୍କୁ, ବ୍ରାହ୍ମଣୀପାଳ ରେଞ୍ଜ ଅଫିସର ବ୍ରହ୍ମାନନ୍ଦ ବେହେରାଙ୍କ ସମେତ ବନଖଣ୍ଡର ସମସ୍ତ କର୍ମଚାରୀ ଉପସ୍ଥିତ ରହି ପ୍ରଶିକ୍ଷଣ ଶିବିରକୁ ସଫଳ କରିଥିଲେ। ଆମର ଫରେଷ୍ଟ ଷ୍ଟାଫ୍ ଏବଂ ଏ ପାଖାପାଖି ଯେଉଁମାନେ ତାଙ୍କର ସବୁ ସାପ ଉଦ୍ଧାର କରୁଛନ୍ତି, ତାଙ୍କର ଦକ୍ଷତା ବୃଦ୍ଧି ମାନେ କାପାସିଟି ବିଲ୍ଡିଂ ଟ୍ରେନିଂ ପ୍ରୋଗ୍ରାମ୍ ଗୋଟେ ଥିଲା। ତ ଏଥିରେ ଆମର ରହିଲା ସାପକୁ ନେଇକି ବହୁତ ଗୁଡ଼ିଏ ଇସ୍ୟୁଜ୍ ଅଛି। ଆମେ ଖାଲି ସାପ ଧରିବା, ଜଙ୍ଗଲରେ ଯେଉଁ ଛାଡ଼ି ଦେଉଛେ, ଯେତେ ଦୁଇଟା ପଏଣ୍ଟରେ ସରିଯାଉନି, ତା ଭିତରେ ଅନେକ ଗୁଡ଼ିଏ ପଏଣ୍ଟ ରହିଛି। ତା ବିଷୟରେ ଆମେ ଆଜି ଆଲୋଚନା କରୁଛୁ। ସାପ ସେମାନେ ସୁରକ୍ଷିତ ଭାବରେ ଧରିବେ ସାପ ଏବଂ କେଉଁ ଡ୍ରେସ୍ ପିନ୍ଧିବେ, କେଉଁ ଜୋତା ପିନ୍ଧିବେ, କେଉଁ ଭଳିଆ ବାଡ଼ିକୁ ବ୍ୟବହାର କରିବେ, କେଉଁ ଜାଗାରେ ଛାଡ଼ିବେ। ଆମେ ଦଣ୍ଡ ସାପକୁ ନେଇ ପାହାଡ଼ ପଛରେ ସେ ବଞ୍ଚିପାରିବ ନାହିଁ, ଦଣ୍ଡ ସାପ ପାଣି ପାଖରେ ରୁହେ। ଏସବୁ ଜିନିଷ ଆଲୋଚନା କରାଗଲା। ଆଉ ବଡ଼ କଥା ହେଲା ଯେ ଆଇନ ବିଷୟରେ ତା ପୁରୁଣା ପୁରା ଆରମ୍ଭଠୁ ନେଇକି ସାପକୁ ନେଇ ଆଇନ କ'ଣ ସବୁ ରହିଛି, 1972 ମସିହାରେ ନେଇକି ତାକୁ କୋରିଲେଟ୍ କରାଗଲା ସେ ବିଷୟରେ। ଆଉ ଏବେ ଆମେ ବହୁ ଜାଗାରେ ଦେଖୁଛେ, ଅନେକ ଜାଗାରେ ସାପକୁ ନେଇ ପ୍ରଚଳନ ଠିକ୍ରେ ନ ଜାଣି, ସଚେତନ ନ ରହିଲେ, ଖାସ୍ କରି ଫରେଷ୍ଟ ସାଧାରଣ ଲୋକ ପାଇଁ ଅଲଗା ପାଠ ହେଉଥିଲା, ଅନେକ ଅପରାଧ ଘଟିଲାଣି। ସାପକୁ ଅପରାଧର ଅସ୍ତ୍ର ଭାବରେ ଅନେକ ଜାଗାରେ ବ୍ୟବହାରର ନଜିର ଆସିଲାଣି ଏବଂ ଓଡ଼ିଶାରେ ମଧ୍ୟ 2024 ମସିହାରେ ଗଞ୍ଜାମ ଜିଲ୍ଲାରେ ଗୋଟେ ସେମିତି କେସ୍ ହେଇଥିଲା। ଜଣେ ଲୋକ 2000 ଟଙ୍କାର ସାପ କିଣିକି ଆଣିଛି, ଗୋଟେ ଲୋକ ସାପ ଧରାଠୁ କିଣିକି ଆଣିଛି ଏବଂ ତାକୁ ନେଇକି ତାର ନିଜର 22 ବର୍ଷର ସ୍ତ୍ରୀ ଏବଂ ଦୁଇ ଝିଅକୁ ନିଜେ ସାପ କାମୁଡ଼ିକି ମାରିଥିଲା। ସେ ଏବେ ଜେଲ୍ରେ ଅଛି, ତାର ଟ୍ରାଏଲ୍ ମଧ୍ୟ ଆରମ୍ଭ ହୋଇନାହିଁ। ସେ ଚିନ୍ତା କରୁଛି ଏଇଭଳିଆ ଜିନିଷ। ତ ସାପକୁ ନେଇକି ଯେତେବେଳେ ଆମେ ଖାଲି ଆମେ ବନ୍ୟପ୍ରାଣୀ ହିସାବରେ ଧରୁଥିଲେ, ସାପକୁ ଯେତେବେଳେ ଲୋକମାନେ ଅପରାଧର ଅସ୍ତ୍ର ଭାବରେ ବ୍ୟବହାର କଲେଣି। ଆଉ ସେତିକି ନାହିଁ, ଓଡ଼ଗାଁରେ ଗୋଟେ ଯୁବକ ଏଇ ନାଗସାପ ଧରିକି ନେଇ ଗୋଟେ ନାବାଳିକାକୁ ଧମକି, ତା ଘରେ ଛାଡ଼ି ଧମକଉଥିଲା, ତାକୁ ରେପ୍ କରିକି ପୋସ୍କୋ ମାମଲାରେ ବର୍ତ୍ତମାନ ଜେଲ୍ ଅଛି। ତେଣୁ ଏଗୁଡ଼ାକୁ ମଧ୍ୟ ଯଦିଓ ପୋଲିସର କାମ ଏ କେସ୍ ଗୁଡ଼ା, କିନ୍ତୁ ଯେ ସାପ ରହୁଛି ଏବଂ ସାପଟା ଗୋଟେ ବନ୍ୟପ୍ରାଣୀ, ବନ ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଆପଣଙ୍କ ମନେ ଥିବ, ଆଉ 6-7 ମାସ ତଳେ ସେମିତି ଗଞ୍ଜାମର ଚିକିଟି ପାଖରେ ଜଣେ ବ୍ୟବସାୟୀକି ଅପହରଣ କରାଯାଇଥିଲା ଏବଂ ତାକୁ 2 କୋଟି ଟଙ୍କା ମୁଣ୍ଡ ସେମାନେ ମାଗୁଥିଲେ ଏବଂ ତାଙ୍କୁ ସାପ ଦେଇ, ତମେ ସାପ ପଇସା ମଗାଅ ନା ସାପ କାମୁଡ଼ି ଦେବୁ, ସେ କାମ କରୁଥିଲେ। ସେ ସାପ ମଧ୍ୟ ଜବତ ହେଇଥିଲା। ଆମେ ମଧ୍ୟ ଯାଇଥିଲୁ, ଫରେଷ୍ଟ ଡିପାର୍ଟମେଣ୍ଟ ଯାଇଥିଲୁ। ତେଣୁ ଏଇ ଜିନିଷ ଗୁଡ଼ା ମଧ୍ୟ ଆମକୁ ଜୋକିବା ମଧ୍ୟ କର୍ତ୍ତବ୍ୟ। ତେଣୁ ଏଥିପାଇଁ କି ଏଇ ସବୁ ଜାଗାରେ ହେଉନି, ଓଡ଼ିଶାରେ କେଉଁ କେଉଁ ଜାଗାରେ ହେଉଛି। ତ ଆମର ଆନନ୍ଦପୁରରୁ ଫରେଷ୍ଟ ଷ୍ଟାଫ୍ ଯାଇକି ଚିକିଟି ଯିବ ନାହିଁ ବା କମିଶନର ଯିବ ନାହିଁ। ତ ଆମେ ବୁଲି ବୁଲି ଡିପାର୍ଟମେଣ୍ଟ ଜାଗାରେ ସାପ ରେସ୍କ୍ୟୁ ମଧ୍ୟ ଚାଲୁ। ତା ସାଙ୍ଗରେ ସମାଜରେ ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସବୁ ଆସିଲାଣି, ତାକୁ ମଧ୍ୟ ଆମେ ତାଙ୍କୁ ଟିକେ ଆଗୁଆ ଆଗୁଆ ଚେତାଇ ଦେଉଛୁ, ସୋ that କାଲି ଭଗବାନ ନ କରନ୍ତୁ, କାଲି ଏମିତି କିଛି ଘଟଣା ଘଟିଲା, ଆଟଲିଷ୍ଟ ସଚେତନ ଥିବେ ଏମିତିଆ କେସ୍କୁ କାଉଣ୍ଟର କରିବା ପାଇଁ। ଧନ୍ୟବାଦ। ବନଖଣ୍ଡ ଏହା ଅଧୀନରେ ଯେଉଁ ସବୁ ଗାଁ ଗୁଡ଼ିକ ଅଛି, ପ୍ରାୟତଃ ଗାଁ ଗୁଡ଼ିକ ସବୁ ଜଙ୍ଗଲକୁ ଲାଗିକି ରହିଛି। ଏବଂ ଏଠି ଏଇ କେତେ ଦିନ ଭିତରେ ମୁଁ ଯାହା ଲକ୍ଷ୍ୟ କଲି, ପ୍ରାୟ ସବୁଦିନ ଆମେ ଏଇ ଲୋକଙ୍କ ପାଖରୁ ମେସେଜ୍ ପାଉଛୁ ଯେ କାହା ଘର ଭିତରେ ସାପ ପଶିଛି ବା କାହା ବାଡ଼ିରେ ସାପ ପଶିଛି। ତେଣୁ ଏଇ ସାପ ଗୁଡ଼ିକୁ ସେଫଲି ସେ ଜାଗାରୁ ନେଇ ତା'ର ପୁଣି ଗୋଟେ ଅଲ୍ଟରନେଟିଭ୍ ହେବିଟାଟ୍ ସେଇଠି ଛାଡ଼ିବାଟା ହେଉଛି ଆମର ଦାୟିତ୍ୱ। ଯେହେତୁ ସେଇଟା ଗୋଟେ ୱାଇଲ୍ଡ ଆନିମାଲ୍, ସିଡ୍ୟୁଲ୍ଡ ଆନିମାଲ୍, ତେଣୁ ତାହାର କୌଣସି କ୍ଷତି ହେବନି ଏବଂ ଆମର ଯେଉଁ ଲୋକମାନେ ଅଛନ୍ତି, ମଣିଷମାନଙ୍କର କ୍ଷତି ହେବନି। ତେଣୁ ସେଥିପାଇଁ ଯେହେତୁ ଏଇ ସାପ ଧରିବାଟା ଗୋଟେ ରିସ୍କି ଜବ୍ ଏବଂ ସେଥିପାଇଁ ଗୋଟେ ସ୍ପେଶାଲ୍ ଟ୍ରେନିଂ ଦରକାର, ତେଣୁ ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ରେଗୁଲାର ଷ୍ଟାଫ୍ ବା ଆମର ଯେଉଁ ସ୍କ୍ୱାଡ଼ ମେମ୍ବର ଅଛନ୍ତି, ସେମାନଙ୍କର କ୍ୟାପାସିଟି ବିଲ୍ଡ କରିବା ପାଇଁ ଆମେ ଆଜିର ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ଦେଉଛୁ, ସାପମାନଙ୍କୁ କେମିତି ରେସ୍କ୍ୟୁ କରିବୁ ଏବଂ ତାକୁ ପୁଣି ରିଲିଜ୍ କରିବୁ ତା'ର ନ୍ୟାଚୁରାଲ୍ ହେବିଟାଟ୍ରେ। ସେଥିପାଇଁ ଆମର ଯେଉଁ ଭୁବନେଶ୍ୱରରେ ସ୍ନେକ୍ ହେଲ୍ପଲାଇନ୍ର ଯିଏ ପ୍ରତିଷ୍ଠାତା ସଦସ୍ୟ, ଜେନେରାଲ ସେକ୍ରେଟାରୀ ଶୁଭେନ୍ଦୁ ମଲ୍ଲିକ ଏବଂ ତାଙ୍କ ଗ୍ରୁପକୁ ମୁଁ ନିମନ୍ତ୍ରଣ କରିଥିଲି ଏବଂ ସେମାନେ ଆମ ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି। ଆମର ଯେଉଁ ଫିଲ୍ଡ ଷ୍ଟାଫ୍, ଆମର range officer, forester, forest guard, squad member ମାନେ ସମସ୍ତଙ୍କୁ ସେ ବର୍ତ୍ତମାନ ଟ୍ରେନିଂ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଆମ ଡିଭିଜନରେ 10 ଜଣ ପିଲା ଏ ସାପ ଧରୁଛନ୍ତି ଏବଂ ସେମାନଙ୍କୁ ସେଇ ସାପ ଧରିବାର ସ୍କିଲ୍ଟାକୁ ଆହୁରି ଇମ୍ପ୍ରୁଭ୍ କରିବା ପାଇଁ ଏବଂ ସେମାନଙ୍କୁ ସେଫ୍ଟି ସିକ୍ୟୁରିଟି ଦେବା ପାଇଁ କ'ଣ କ'ଣ ଆବଶ୍ୟକତା ଅଛି, କେଉଁ ସେଫ୍ଟି ପ୍ରୋସେସ୍ରେ ସେମାନେ ଗଲେ ତାଙ୍କର ନିଜର ବି କିଛି କ୍ଷତି ହେବନି, ସବୁ ଡିଟେଲ୍ସ ଜଣାଇବା ପାଇଁ ଆମେ ଏଇ ଟ୍ରେନିଂ ପ୍ରୋଗ୍ରାମ୍ ହାତକୁ ନେଇଛୁ ଏବଂ ଆଶା କରୁଛୁ ଆମେ ନିଶ୍ଚିତ ଭାବେ ଏଥିରେ ସଫଳ ହେବୁ। ବର୍ତ୍ତମାନ ତାଙ୍କର ଯେଉଁ ଟ୍ରେନିଂ ସେସନ୍ ଚାଲିଛି, ଏହାପରେ ପୁଣି ଯେଉଁ ସେକେଣ୍ଡ ଆୱାରରେ ଆମର ପ୍ରାକ୍ଟିକାଲ ସାପଟାକୁ କେମିତି ଧରାଯିବ, କ'ଣ କ'ଣ ଆମର ପ୍ରାକ୍ଟିସ୍ ଫଲୋ କରିବାକୁ ପଡ଼ିବ, ତାକୁ ରିଲିଜ୍ କେଉଁଠି କରାଯିବ, ତା ପାଇଁ କ'ଣ କ'ଣ ଆମର ରୁଲ୍ ରେଗୁଲେସନ୍ ଅଛି, କ'ଣ ମାନିବେ, ସେ ପାଇଁ ତାଙ୍କର ଡ୍ରେସ୍ କ'ଣ ଦରକାର, କେଉଁ ୟୁନିଫର୍ମରେ ସେମାନେ ଯିବେ ଏବଂ ସତର୍କତା କ'ଣ ଅବଲମ୍ବନ କରିବେ, ଡିଟେଲ୍ସ ବୁଝିବା ପାଇଁ ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ ଏବଂ ସେହି ହିସାବରେ ଆମର ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି ଏବଂ ଆଶା କରୁ ନିଶ୍ଚିତ ଭାବେ ଟ୍ରେନିଂ ପ୍ରୋଗ୍ରାମ୍ ସକ୍ସେସ୍ ହେବ। ଆନନ୍ଦପୁର ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।